ବଢୁଛି ମଣ୍ଡି ଯନ୍ତ୍ରଣା, ଥମୁନି ଚାଷୀର ଦୁର୍ଦ୍ଦଶା। କେଉଁଠି ମଣ୍ଡିରୁ ଧାନ ଉଠୁନି ତ କେଉଁଠି ଅଦିନିଆ ବର୍ଷାରେ ଭିଜୁଛି ଚାଷୀର ପରିଶ୍ରମ। ପୂର୍ବଠୁ ପଶ୍ଚିମ ଚାରିଆଡ଼ୁ ଆସିଲା ସମାନ ଦୃଶ୍ୟ। ଏହି ଦୃଶ୍ୟ ହେଉଛି ପିପିଲିର ସମବାୟ ସମିତି ସେକ୍ରେଟାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ ମଣ୍ଡିରୁ ଉଠୁନି ଧାନ, ମିଲର ଧାନ ନ ଉଠାଇବା ଯୋଗୁଁ ନିରାଶ ହୋଇଛି ଚାଷୀ। ଏଠି ବର୍ତ୍ତମାନ ମିଲର ଧାନ ଆମ ସୋସାଇଟିରୁ ନେବା କଥା ନେଉନାହାନ୍ତି, ଯେଉଁଟା ସରକାରଙ୍କ ବିଧି ବ୍ୟବସ୍ଥା ଅଛି। ଏଠି ଲୋକ ଗଦେଇକିରି ଅପେକ୍ଷା କଲା ପରେ ବାଧ୍ୟ ହେଇକି ସେ କହୁଛନ୍ତି ମୁଁ ଉଠେଇବିନି। ଲୋକ ବର୍ଷାରେ କେମିତି ହବ, ଲଘୁଚାପ ଆଡ଼େ ମୌସୁମୀ ବର୍ଷା ଏମିତି ସବୁ ଚାଲିଛି। ମୋର କାଲି ଧାନ ଗଲା ଭିତରେ ମଣ୍ଡିକି ସେମାନେ ଫେରେଇ ଦେଲେ, ମୋତେ ଅଶ୍ଳୀଳ ଭାବରେ ଗାଳି ଗୁଳଜ କଲେ। ମିଲର ମେଲା ମେସେଜ ଆସିଥିଲା ମୋର 24 ତାରିଖରେ ଆଜ୍ଞା, ସେଇ ଟୋକନରେ ଯେଉଁ ଯେହେତୁ ଆମର ଏସ୍ ବାତ୍ୟା ଥିଲା, ଏସ୍ ବାତ୍ୟା ପାଇଁକା ଆମର 2 ଦିନ ଘୁଞ୍ଚା ହେଲା। ସେଇ 2 ଦିନ ପରେ ମୁଁ 27 ତାରିଖରେ ଏଠି ଆଣି ଗଦେଇଲି ଧାନ। ଧାନ ଗଦେଇଲା ପରେ ତାପରେ ଯେମିତି ନ ଆଇଲେ କାଲି 31 ତାରିଖ ପର୍ଯ୍ୟନ୍ତ ମୁଁ କେତେ ଦିନ ଆଜ୍ଞା ଖରା କାକର ଖୋଇକି ଏଠି ରହିବି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଏଇ କଥାର ଯଦି ସମାଧାନ ନହଯାଏ, ଆମେ ଚାଷୀ ଆମେ ରାଜ୍ୟବାସୀଙ୍କୁ ଖାଇବାକୁ ଦେଉଛୁ, ଆମକୁ ଧକ୍କା ମରାଯାଉଛି, ମିଲର ଧକ୍କା ମାରୁଛି, ଏ କଥା କଥା କେତେ ଦୂର ଠିକ ସେଇଟା ବିଚାର କରନ୍ତୁ ରାଜ୍ୟ ସରକାର। ନବୀନ ବାବୁଙ୍କୁ ଅନୁରୋଧ କରୁଛି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଡ଼ା ଜିଲ୍ଲାରେ। ଜଟିଳ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ପଞ୍ଜୀକରଣ ପରେ ମିଳୁନି ଟୋକନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୃଷକ ସଂଗଠନ। ଗତ ବର୍ଷ ଖରିଫ ରବି ସିଜନରେ ସରକାର କିଛି ବ୍ୟବସ୍ଥା କଲେ କିଣିବାର ଲାଗି, ଏ ବର୍ଷ ଯେନ୍ ଆର୍ଆର୍ ପଲିସି କରିଦେଲେ ଯଦ୍ୱାରା କି ଧାନ ବିକିବାର ଲାଗି ଚାଷୀମାନେ ହଜାର ହଜାର ଏକର ସେ ଅଞ୍ଚଳରେ 19 କଣ ମୌଜା ତାକୁ ସରକାର ବିଧି ବ୍ୟବସ୍ଥା କରିକିରି କିଣିବାର ବ୍ୟବସ୍ଥା କରୁନ୍, ନହେଲେ ଚାଷୀମାନେ ବାଧ୍ୟ ହେଇକିରି ଅଣ୍ଡର ରେଟ୍ରେ ବହୁତ କ୍ଷତି ଚାଷୀମାନେ ସହବାରକେ ପଡ଼ବା। ଦୁଃଖର କଥା ଆଜ୍ଞା, ଯେ ଯଦି ସେଟା ନା ହୁଏ, ସରକାର ଯଦି ସେ ଧାନକେ ଯଦି ନା କିଣ, ତାହେଲେ ଆଜ୍ଞା ଆମେ ଯେ 632 ପ୍ଲଟରେ ଯେନ୍ ଚାଷ କରୁଛୁ ସେ ଧାନ ଆମେ ବିକିମୁ କେନ। ବର୍ତ୍ତମାନ ସ୍ଥିତିରେ ଆଜ୍ଞା ଯେମାନେ ଦଲାଲ ଗୁଡ଼ାକ ଅଛନ୍ ଆଜ୍ଞା, 1200 ଟଙ୍କାରେ ଧାନ କୁଇଣ୍ଟଲ ମାଗୁଛୁ, ସେଥିରେ ଯଦି ଆମେ ଧାନ ଦେମୁ ଆଜ୍ଞା, ଆମେ ଧାନ ଫାଇଦା ପାଇବାର ବଦଳରେ ଘରରୁ ଆମକୁ ଭଡ଼ା ଲାଗୁଛି। ତ ଆଗାମୀ ଦିନରେ ସରକାରଙ୍କୁ ନିବେଦନ ଅଛେ ଯେ ପ୍ରଶାସନିକ ତରଫରୁ ସରକାର ସେ ଆମର ଧାନକୁ କିଣିବାର ଲାଗି ବ୍ୟବସ୍ଥା କରୁନ୍। ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ବଡ଼ ଡୁରାଲ ପଞ୍ଚାୟତବାସୀ ଧାର କରଜ କରି ଧାନ ଫସଲ କରିଥିଲେ, ମାତ୍ର ଅଦିନିଆ ବର୍ଷା ଉଜୁଡ଼ି ଦେଲା ଚାଷୀ କ୍ଷେତ। ଆମର ଜମି ସବୁ ଉପୁଡ଼ି ଗଲା, ଆମର ବେଶୀ ଅସୁବିଧା ହେଇଗଲୁ। ଆମର ଆରଆଇ କୁ ମିଶା ଫୋନ କଲେ, ମିଶା ଆରଆଇ ଆସୁନାହିଁ, କି ତହସିଲଦାର ଆସୁନାହିଁ, କି ଆମର ଏମଏଲ ବି ଆସୁନାହିଁ, କି କେ ମିଶା ପଚାରୁନାହିଁ। ଆମର ବହୁତ ଗରିବ ଲୋକ, ଆମର 15 ଲୋକ ଆମର ଆମର ଘର ପରିବା ମୋର ସବୁ 12 ଏକରା ଜମି ବୁଡ଼ିଗଲା। ଦେଉଳି ବାଡ଼ି ମାଗି ଆର୍ତି ଥାର୍ତି ପଇସା ପତ୍ର ମାଗି କରି ଆମେ ଭୁତି ଲଗାଇ କରି ଲେବର ଲଗାଇ କରି କାମ କରୁଥିଲୁ, ହେଲେ କାଟିଲା ଧାନକେ ସବୁ ଯାକ ଧାରିଗଲେ ଏବେ କେମିତି ବସୁ ଆମେ। ତମେ ସରକାର ତମେ ସାହାଯ୍ୟ କଲେ ଏକା ହେବ, ସାହାଯ୍ୟ ନକଲେ ଆମେ କେମିତି ମରିଯିବୁ କେମିତି। ଚାଷୀ ମୁଣ୍ଡରେ ଚଡ଼କ, ଟୋକନ ସମସ୍ୟା ଯୋଗୁଁ କେଉଁଠି ବିକ୍ରି ନ ହୋଇ ଖଳାରେ ପଡ଼ିଛି ସୁନାର ଫସଲ, ତ ଅନ୍ୟ କେଉଁଠି ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ପରିଶ୍ରମ। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଝାରସୁଡ଼ାରୁ ସୁରେନ୍ଦ୍ର ପାରିକ ଓ ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ ଅଗଷ୍ଟ।